ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି, କାରଣ ଆପଣଙ୍କର ଏହି ବହୁମୂଲ୍ୟ ମତଦାନ ଆମମାନଙ୍କୁ ଅଧିକରୁ ଅଧିକ ପ୍ରେରଣା ଯୋଗାଇବ। ଭଲ ଭଲ ଶିକ୍ଷା, ଅନୁସନ୍ଧାନ ଏବଂ ଗବେଷଣାଧର୍ମୀ କଥାଗୁଡ଼ିକୁ ଆପଣଙ୍କ ନିକଟରେ ବ୍ୟକ୍ତ କରିବା ପାଇଁ ଯେଉଁ ବିଷୟ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ବାଇମହାନ୍ତି ପାଞ୍ଜିର ପ୍ରଥମ ବିଡ଼ା। ପ୍ରଥମ ବିଡ଼ା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସମ୍ପର୍କରେ ସଂକ୍ଷେପରେ ଜାଣିନେବା। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଜନ୍ମ 1874, ମୃତ୍ୟୁ 1945। ସେ ଜଣେ ଖ୍ୟାତନାମା ଓଡ଼ିଆ ଭାଷାବିତ୍, ଲେଖକ ଓ ବାରିଷ୍ଟର ଥିଲେ। ତାଙ୍କର ଜନ୍ମ ଓଡ଼ିଶାର କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ଏକ ସମ୍ଭ୍ରାନ୍ତ ଜମିଦାର ବ୍ରାହ୍ମଣ ପରିବାରରେ ହୋଇଥିଲା। ପେଶାରେ ଜଣେ ଓକିଲ ହୋଇଥିଲେ ମଧ୍ୟ ସେ ସାମାଜିକ, ରାଜନୈତିକ ଏବଂ ସେତେବେଳର ପ୍ରଚଳିତ ସଂସ୍କୃତିଭିତ୍ତିକ ଅନେକ ବ୍ୟଙ୍ଗ ଏବଂ ବିଶ୍ଳେଷିତ ପ୍ରବନ୍ଧମାନ ଉତ୍କଳ ସାହିତ୍ୟ, ରସଚକ୍ର, ନବଭାରତ, ସତ୍ୟ ସମାଚାର ଭଳି ପତ୍ରିକାରେ ଲେଖୁଥିଲେ। ଏତଦ୍ ବ୍ୟତୀତ ଶ୍ରୀ ପ୍ରହରାଜଙ୍କ ସମ୍ପର୍କରେ ଜଣାଯାଏ ଯେ ସେ ଖଲିକଟ ସ୍କୁଲରୁ ମେଟ୍ରିକ ପାସ୍ କଲାପରେ ପରବର୍ତ୍ତୀ ସମୟରେ କଟକର ରେଭେନ୍ସା ମହାବିଦ୍ୟାଳୟରୁ କଳା ବିଭାଗରେ ଅଧ୍ୟୟନ କଲେ। ଏହାପରେ ସେ କଲିକତା ବିଶ୍ୱବିଦ୍ୟାଳୟ ଓକିଲାତି ପାଠ ଅଧ୍ୟୟନ କରି 1902 ଓକିଲ ହୋଇଥିଲେ। ସେ ମଧୁବାବୁଙ୍କ ଅଧୀନରେ ଓକିଲାତି ବ୍ୟବସାୟ କରୁଥିଲେ, ସରକାରୀ ଓକିଲ ହିସାବରେ ମଧ୍ୟ କାମ କରୁଥିଲେ। ବ୍ୟବସାୟ ବହୁତ ଭଲ ଚାଲିଥିଲା ଆଉ ରୋଜଗାର ଭଲ ହେଉଥିଲା। ଭାଷାକୋଷ ପ୍ରସ୍ତୁତିରେ ଏହି ରୋଜଗାରରୁ ସଞ୍ଚିତ ସବୁ ଅର୍ଥ ସେ ଖର୍ଚ୍ଚ କରିଥିଲେ। ପ୍ରହରାଜଙ୍କ ପତ୍ନୀଙ୍କ ନାମ ଥିଲା ମୁକ୍ତାମଣି। ପ୍ରହରାଜ କଟକରେ ରହୁଥିବା ସ୍ଥାନ ଏବେ ଭାଷାକୋଷ ଲେନ୍ ଭାବରେ ପରିଚିତ। ଜଣାଯାଏ ତାଙ୍କର ମୃତ୍ୟୁ 1945 ମେ 16 ହୋଇଥିଲା। ଶ୍ରୀ ପ୍ରହରାଜ 1901 ଉତ୍କଳ ସାହିତ୍ୟ ପତ୍ରିକାରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ ଏବଂ ଏହା ହେଉଛି ଲେଖକଙ୍କର ପ୍ରଥମ କରି ପ୍ରକାଶିତ ହୋଇଥିବା ଲେଖା। ସେ ଫକୀରମୋହନ ସେନାପତିଙ୍କ ପଥକୁ ଅନୁସରଣ କରୁଥିଲେ ଏବଂ ଓଡ଼ିଆ ବ୍ୟଙ୍ଗ ସାହିତ୍ୟକୁ ଏକ ଉଲ୍ଲେଖନୀୟ ଉନ୍ନତି କରାଇଥିଲେ। ତାଙ୍କ ଲେଖାରେ ଓଡ଼ିଶାର ଅପ୍ରଭଂଶିତ ଭାଷା ସହିତ ହିନ୍ଦୁସ୍ତାନୀ, ପାରସୀ, ଇଂରାଜୀ, ସଂସ୍କୃତ ଏବଂ ଅନେକ ଭାଷାର ମିଶ୍ରଣ ମଧ୍ୟ ଦେଖିବାକୁ ମିଳେ। ଜୀବନର ଶେଷ ଯାଏ ଭିନ୍ନ ଶୀର୍ଷକ ଥାଇ ସେ ଅନେକ କଷ୍ଟକର ପ୍ରବନ୍ଧ ବିଭିନ୍ନ ପତ୍ରପତ୍ରିକାମାନଙ୍କରେ ଲେଖୁଥିଲେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚନା ଶେଷ କରିବା ପାଇଁ ତାଙ୍କୁ ପାଖାପାଖି ଦୀର୍ଘ 30 ସମୟ ଲାଗିଥିଲା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ 4 ଭାଷା ଦେଖିବାକୁ ମିଳିଥାଏ, ଯେପରି ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓଡ଼ିଆ ଭାଷାର 185,000 ଶବ୍ଦରେ ଭରି ରହିଛି। ଏଥିରେ ଶବ୍ଦର ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ବଙ୍ଗଳା ଅର୍ଥ ରହିଛି। ତାହା ସହିତ ନାନାଦି ବର୍ଣ୍ଣନା ଓ ପୁରାଣର ବ୍ୟବହାର ମଧ୍ୟ ଏଥିରେ ଅଛି। ଏଥିରେ ସ୍ଥାନୀୟ ଗଛଲତା, ଓଡ଼ିଶାର ଇତିହାସ, ଖାଦ୍ୟ ଓ ଚଳନି ସମ୍ପର୍କରେ ମଧ୍ୟ ଅନେକ ଲେଖା ସବିଶେଷ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳିଥାଏ। 1930-1940 ଭିତରେ ପ୍ରକାଶିତ ଏକ ବିଶାଳ 7 ଓ 9,500 ପୃଷ୍ଠାର ଓଡ଼ିଆ ଭାଷାକୋଷ, ଯାହା ମୁଖ୍ୟତଃ ଗୋପାଳଚନ୍ଦ୍ର ପ୍ରହରାଜ 1874-1945 ମଧ୍ୟରେ ତାଙ୍କର କେତେଜଣ ସହକର୍ମୀଙ୍କ ପ୍ରଚେଷ୍ଟା ଓ କଠିନ ପରିଶ୍ରମରୁ ତିଆରି କରିଥିଲେ, ଏହା ଥିଲା ପ୍ରଥମ ଓଡ଼ିଆ ଭାଷାକୋଷ। ତାଙ୍କର ଅନ୍ୟାନ୍ୟ ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନୀ, ଆମ ଘରର ହାଲଚାଲ। ସ୍ରଷ୍ଟାଙ୍କର ଅନ୍ୟତମ ଲେଖା ହେଉଛି ବାଇମହାନ୍ତି ପାଞ୍ଜି ପ୍ରଥମ ବିଡ଼ା। ଏହା ଏକ ରମ୍ୟ ରଚନାଧର୍ମୀ ଲେଖା। ଗୋପାଳଚନ୍ଦ୍ର ପ୍ରହରାଜ ତାଙ୍କର ରମ୍ୟ ରଚନା ମାଧ୍ୟମରେ ବିଭିନ୍ନ ସଂସ୍କାର ଆଣିବାକୁ ପ୍ରୟାସ କରିଛନ୍ତି। ଲଘୁ ହାସ୍ୟଶୈଳୀରେ ସେ ସରବ୍ୟ ନ କରି ଔଚିତ୍ୟ ମାଧ୍ୟମରେ ସଂସ୍କାରର ପ୍ରୟାସୀ ହୋଇଛନ୍ତି। ପାଶ୍ଚାତ୍ୟ ଶିକ୍ଷା ସଭ୍ୟତା ପ୍ରାପ୍ତ ସମାଜ ଜୀବନକୁ ଶୈକ୍ଷିକ ରୀତିରେ ସଂସ୍କାରିତ କରିଛନ୍ତି। ଯିଏ ଧରାଧରି କରିପାରିଲା ସିଏ ମାନ୍ୟଗଣ୍ୟ ବ୍ୟକ୍ତି ହୋଇପାରିଲା। ଯିଏ ବିବେକୀ ନୁହେଁ ସିଏ ସଂସ୍କାରିତ ନୁହେଁ। ପାଶ୍ଚାତ୍ୟ ଶିକ୍ଷା ମଣିଷକୁ ଯଥାର୍ଥ ଭାବରେ ପରିଚାଳିତ ନ କରି ବିପଥଗାମୀ କରିଥିବାରୁ ପ୍ରାବନ୍ଧିକ ଲଘୁ ମନ୍ତବ୍ୟ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ବିବେକକୁ ବିଲାତ ତାସ୍ ପରି ଚାଳନ କରିବ,
ସେ ପୁଣି ପ୍ରାଚୀନ ଅର୍ଦ୍ଧଶିକ୍ଷିତଙ୍କୁ ମଧ୍ୟ ବ୍ୟଙ୍ଗ କରିଛନ୍ତି। ଉପରି ଲାଭ ପ୍ରସଙ୍ଗରେ ପ୍ରାବନ୍ଧିକ ଅନ୍ୟ କେତେକ ପ୍ରବଞ୍ଚନାକୁ ସେହି ପ୍ରବନ୍ଧ ବା ରମ୍ୟ ରଚନା ମାଧ୍ୟମରେ ଦର୍ଶାଇଛନ୍ତି। ତେବେ ଡରି ନକରି ଚାଲନ୍ତୁ ଶୁଣିବା ସେହି ଚମତ୍କାର ଭିନ୍ନ ସ୍ୱାଦର ରମ୍ୟ ରଚନା ବାଇମହାନ୍ତି ପାଞ୍ଜି ପ୍ରଥମ ବିଡ଼ା। ଆଜିକାଲି ଶିକ୍ଷିତମାନଙ୍କ ମଧ୍ୟରେ ପ୍ରତ୍ନତତ୍ତ୍ୱ ଗବେଷଣାର ବିଶେଷ ଚହଳ ପଡ଼ିଅଛି। ଶିକ୍ଷିତମାନେ କେଉଁ କାର୍ଯ୍ୟଭାର ବହନ କରି ଯୋଗ୍ୟତା ଦେଖାଇଛନ୍ତି, ତହିଁରେ ଆମ୍ଭମାନଙ୍କର ଅଯଥା ହସ୍ତକ୍ଷେପ କରିବା ଅନ୍ୟାୟ। ଆମ୍ଭେମାନେ ଯେ ଶ୍ରେଣୀୟ ନୁହୁଁ କିମ୍ବା ତହିଁରେ ଗଣ୍ୟ ହେବାର ଆକାଂକ୍ଷା ବା ଆଶା ବା ଦୁରାଶା ଆମ୍ଭମାନଙ୍କର ନାହିଁ। ଅଧୁନାତନ ତତ୍ତ୍ୱ ଗବେଷଣା ନିମନ୍ତେ ଜଣେ ଉପଯୁକ୍ତ ଶିକ୍ଷିତ ଲୋକ ନ ମିଳିବାରୁ ସେଥିନିମନ୍ତେ ଶ୍ରୀ ଭାଇଧର ମହାନ୍ତି ଡାକନାମ ବାଇ ମହାନ୍ତିଙ୍କୁ ମନୋନୀତ କରିଅଛୁ। ତାଙ୍କର ପୁରୁଣାକାଳିଆ ମାଟିବଂଶ ଅବଧାନିଆ ପାଠପଢ଼ା, ସେ ତାଳପତ୍ର ଛଡ଼ା କାଗଜ କଲମର କଡ଼ାଏ ଧାରନ୍ତି ନାହିଁ। ବାଇ ମହାନ୍ତି ଅବଶ୍ୟ ବାଳକ ବା ଯୁବକ ନୁହନ୍ତି, ତାଙ୍କ କହିବାର ପ୍ରକାଶ ନ ଅଙ୍କକୁ ତାଙ୍କ ବୟସ 33 ବର୍ଷ ହୋଇଥିଲା। ଆମ୍ଭେମାନେ ହିସାବ କରି ଦେଖିଅଛୁ, ଆପଣମାନେ ମଧ୍ୟ ଗଣନା କରିବେ। ବାଇ ମହାନ୍ତି କୌଣସି ଚାକିରି ଚେଷ୍ଟାରେ ଅନେକ ସ୍ଥାନ ବୁଲି ଅନେକ ଜମିଦାରଙ୍କୁ ଅନୁସରଣ କରି ଅନେକ ହାକିମଙ୍କୁ ଶାଗ ମାଛ ଭେଟି ଦେଇ ଶେଷରେ ନିରସ୍ତ୍ର ହୋଇ ଦୈବ ଯୋଗେ ଆସି ଆମ୍ଭମାନଙ୍କ ଗ୍ରାମରେ ଉପସ୍ଥିତ। ଉଦ୍ଦେଶ୍ୟ ଥିଲା ଖଣ୍ଡିଏ ଚାଟଶାଳୀ କରିବାର, କିନ୍ତୁ ସୁପାରିଶ ଯୋଗାଡ଼ କରି ନ ପାରିବାରୁ ଓ ତଦବୀର ଅଭାବରେ ଏଠାର ପାଠଶାଳାରେ ଆଉ ଜଣେ ମୁକରିର ହୋଇଗଲେ। ଆମ୍ଭେମାନେ ବାଇମହାନ୍ତିଙ୍କ ଦୁରବସ୍ଥା ଦେଖି ଚାନ୍ଦା କରି ତାଙ୍କୁ ଅଧୁନାତନ ତତ୍ତ୍ୱ ଗବେଷଣା କାର୍ଯ୍ୟରେ ପ୍ରାୟ ବର୍ଷେ ହେଲା ନିଯୁକ୍ତ କରିଅଛୁ। ତାଙ୍କର କାର୍ଯ୍ୟ ସ୍ଥାନେ ସ୍ଥାନେ ବୁଲି ଯାହା ଦେଖିବେ ତାହା ପାଞ୍ଜିରେ ଲେଖି ମାସକୁ ମାସ ଆମ୍ଭମାନଙ୍କ ନିକଟରେ କାଗଜ ଦାଖଲ କରିବେ ଓ ମାସକୁ ମାସ ତାଙ୍କ ଦରମା ଗଣ୍ଡାକୁ ବୁଝିନେବେ। ଏଥିରେ ତ୍ରୁଟି କଲେ ଉଚିତ ଦଣ୍ଡ ପାଇବେ। କ୍ରମଶଃ ଦେଖିଅଛୁ ଯେ ବାଇ ମହାନ୍ତିଙ୍କ ଲେଖନ ଯେପରି ଗତିରେ ଚାଲୁଅଛି ସେପରି ଆଉ ବର୍ଷେ ଖଣ୍ଡେ ଚାଲିଲେ ଆମ୍ଭମାନଙ୍କୁ ଅନୁତାପ କରିବାକୁ ହେବ। ଅର୍ଥାତ୍ ବର୍ଷକୁ ବର୍ଷ ପାଞ୍ଜିତକ ନ ପୋଡ଼ିଲେ ଆଉ ରଖିବାକୁ ସ୍ଥାନ ହେବ ନାହିଁ, କିନ୍ତୁ ତାହା ହେଲେ ଆମ୍ଭମାନଙ୍କ ପ୍ରଦତ୍ତ ଦରମା ଦକ ଅକାରଣ ଯିବ। ଏ ବିଷୟରେ ଆମ୍ଭେମାନେ କର୍ତ୍ତବ୍ୟ ସ୍ଥିର କରି ନ ପାରି ବଡ଼ ଭାବିତ ହେଲୁ। ଦିନେ କାର୍ଯ୍ୟ ଉପଲକ୍ଷରେ ସହରକୁ ଆସିଥିଲୁ। ସେଠାରେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକଙ୍କ ସଙ୍ଗେ ସାକ୍ଷାତ ହେବାରୁ ସେ ଆମ୍ଭମାନଙ୍କୁ ବିଡ଼ାଏ ପାଞ୍ଜି ତନ୍ନ ତନ୍ନ କରି ଦେଖି ଆମ୍ଭମାନଙ୍କୁ ଉପଦେଶ ଦେଲେ ଯେ ବାଇ ମହାନ୍ତିଙ୍କ ପୁରୁଣା ଧରଣର ଲେଖାକୁ ଓ ଭାଷାକୁ ଆଧୁନିକ ଲେଖାରେ ଓ ଭାଷାରେ ଲେଖିଦେଲେ ସେ ତାଙ୍କ ପତ୍ରିକାରେ ସମୟ ସମୟରେ ପୃଷ୍ଠାଏ 2 ପୃଷ୍ଠା ସ୍ଥାନ ଦେଇପାରନ୍ତି। ଏହି ଉପଦେଶ ନିମନ୍ତେ ଆମ୍ଭେମାନେ ସମ୍ପାଦକଙ୍କ ନିକଟରେ ଋଣୀ। ପାଠକମାନଙ୍କର କୌତୂହଳ ଚରିତାର୍ଥ କରିବା ନିମିତ୍ତ ବାଇ ମହାନ୍ତିଙ୍କ ଲେଖାରେ କିଞ୍ଚିତ ନମୁନା ଏଠାରେ ଦିଆଗଲା। ଯାଦଦାସ୍ତ ଫିରସ୍ତ କାଗଜାତ ବା ସନ 1308 ସାଲେ ମାସକ ବାର ସଦର ଶିରସ୍ତା ବା 1 ପ 50 ଜମା ଖର୍ଚ୍ଚ ପ 13 ପିଠିକା ମୟେ ଫିରସ୍ତ ପ 37। ଏ ତ ଗଲା ପାଞ୍ଜି ଉପରେ ହେଡ଼ିଂ। ବର୍ତ୍ତମାନ ପ୍ରଥମ ପତ୍ରଟିର ଆରମ୍ଭ ଦେଖନ୍ତୁ। ପ୍ର କୋଦଣ୍ଡା ଦଣ୍ଡପାଠ 1 ଅ 24 କ ସ୍ନ 1308 ସାଲେ କୁ ୟାଦଦାସ ଜମିଦାରଙ୍କ ଚାକରାନ ମାସକବାର କୁ ଲୁ କି ତାପ ହରିପୁର ମଉ ନୂଆପଡ଼ା ଶ୍ରୀ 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 ଜ ଚ ରାମଚନ୍ଦ୍ର ସାନ୍ତରା ମହାପାତ୍ରଙ୍କ ଓଗ୍ର ତହ ବାଇ ମହାନ୍ତି। ବାଇ ମହାନ୍ତିଙ୍କ ପାଜିର ଅବିକଳ ଅନୁବାଦ ଦେଲେ ଆପଣମାନେ ଆମ୍ଭମାନଙ୍କ ଉପରେ ବିରକ୍ତ ହେବେ। ଏହି ସଦର ଶିରସ୍ତାର ପ୍ରଥମ 2 ସ୍ତମ୍ଭର ମର୍ମ ଏହି ବାଇ ମହାନ୍ତି ଦିନେ ପକ୍ଷରେ। ବାଇ ମହାନ୍ତି ଦିନେ ଗ୍ରସ୍ତରେ ପ୍ରସନ୍ନେ କୋଦିଣ୍ଡା କିସ୍ମତ ତାଲୁକେ ହରିପୁର ମୌଜେ ନୂଆପଡ଼ାକୁ ଯାଇଥିଲେ। ସେଠାରେ ଶ୍ରୀ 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 ଜମିଦାର ଚୌଧୁରୀ ରାମଚନ୍ଦ୍ର ସାମନ୍ତରାୟଙ୍କ ଗୃହର ଚାକରମାନଙ୍କ ବିବରଣୀ ଏହି ପତ୍ରରେ ଟିପି ଆଣିଛନ୍ତି। ବାଇ ମହାନ୍ତିଙ୍କ ପାଞ୍ଜିରୁ ସମସ୍ତ ବିଷୟ ଅବିକଳ ଉଦ୍ଧାର କରି ଲେଖିଲେ ସେଥିପାଇଁ ସାହିତ୍ୟର ସ୍ଥାନ ନାହିଁ, ସ୍ଥାନ ଥିଲେ ମଧ୍ୟ ତାହା ପାଇବାର ଆଶା ଅଛି ଅଳ୍ପ। ଅତଏବ ବାଛି ବାଛି ତହିଁର କେତେକ ପତ୍ରର
ଭାବ ସର୍ବସାଧାରଣରେ ପ୍ରକାଶ କରିଅଛୁ। ଦେଶୀୟ ଆଭରଣର ଉପକାରିତା। ଜଣେ କଥା ପ୍ରସଙ୍ଗରେ କହିଲେ ଯେ ଆମ୍ଭମାନଙ୍କ ସ୍ତ୍ରୀମାନେ ଓ ବାଳକ ବାଳିକାମାନେ ଯେଉଁ ଅଳଙ୍କାର ବ୍ୟବହାର କରନ୍ତି ତହିଁରେ ସ୍ୱାସ୍ଥ୍ୟର ସମ୍ପର୍କ ଓ ଅନ୍ୟାନ୍ୟ କେତେକ ଉପକାର ଅଛି, ଯଥା କାନ ଫୋଡ଼ାରେ ଅନ୍ତକୋଷ ରୋଗର ପ୍ରତିକାର, ନାକ ଫୋଡ଼ାରେ ସ୍ୱରର ଅନୁନାସିକ ମାଧୁରୀ ବୃଦ୍ଧି, ଅନନ୍ତ ବ୍ରତ ଧାରଣରେ ସ୍ୱରର ଅନୁନାସିକ ମାଧୁରୀ ବୃଦ୍ଧି, ଅଣ୍ଟା ସୂତାରେ ବାତ ରୋଗ ଦୂରୀକରଣ, ଗୋଡ଼ରେ ବିଛା ଖଡ଼ୁ ଦ୍ୱାରା ନିୟମିତ ପଦଚାଳନା। ପ୍ରଶ୍ନ, ଗୌଡ଼ୁଣୀ କୁମ୍ଭାରୁଣୀ ଇତ୍ୟାଦିର ପାଞ୍ଚସେରିଆ ପିତ୍ତ ଖଡ଼ୁ ଦ୍ୱାର। ଉତ୍ତର, ଦୁଷ୍ଟ ସ୍ୱାମୀ ଦମନ। ଉପରି ଲାଭ, ଅବଧାନଙ୍କ ଚାଟଙ୍କ ବାପ ମାଆଙ୍କ ଠାରୁ ଗାଳିମନ୍ଦ, ସମ୍ପାଦକଙ୍କର ଅପବାଦ ଦଫାରେ ମକଦ୍ଦମା, ଅଳ୍ପ ବୟସ୍କ ସ୍କୁଲ ଛାତ୍ରଙ୍କର ଚୁରଟ, ଯୁବ ଛାତ୍ରଙ୍କର ଅଜୀର୍ଣ୍ଣ ଓ ଚଷମା, ବାପାଙ୍କର ପିଲାଏ ବଡ଼ ହେଲେ ବାପାଙ୍କ ଠାରୁ ପୃଥଗନ ହେବା, ଘରେ ଚାକରଙ୍କର କେତେବେଳେ କାନମୋଡ଼ା କେତେବେଳେ ଚାପୁଡ଼ା ଓ ଦିନେ ଦୁଇ ପହରରେ ଗଳା ଧକ୍କା, ଫୁଜଧାରୀରେ ଫଲିଦାରର 211 ଦଫା, ସାକ୍ଷୀର ୱାରଣ୍ଟ, ଜମିଦାରଙ୍କର ସରକାରୀ ହାକିମ ଠାରୁ ଧକ୍କା ଓ ଧମକ, ପୂଜାହାରୀଙ୍କର ବାବୁ ଓ ଠାକୁରାଣୀଙ୍କ ଭୋଗିନାନ୍ତ୍ରେ ଦିନେ ଦିନେ ତରକାରୀ ଅଭାବରେ ଉପବାସ, ମୁଦ୍ରାଧ୍ୟକ୍ଷଙ୍କର ଅଶ୍ଳୀଳ ପୁତକ ପ୍ରକାଶାର୍ଥ ମକଦ୍ଦମା, କୋଇଲା ଖଣିର କୁଲିଙ୍କର ଶ୍ୱାସରୋଗ ଓ ଖଣିରେ ଅପମୃତ୍ୟୁ, ବାତଜ୍ୱର ରୋଗୀର ଅଫିମ ଅଭ୍ୟାସ, ଜମିଦାରଙ୍କ ଘରବେଠିଆଙ୍କର ଧକ୍କା ଓ ବୈବାହିକ ହିନ୍ଦୀ ସମ୍ବୋଧ। ମାନ୍ୟଗଣ୍ୟ ହେବାର ଉପାୟ, ବିବେକକୁ ବିଲାସ ତାସ ପରି ଚାଳନା କରିବ, ଟଙ୍କାକୁ ହୃଦୟରେ ଈଶ୍ୱର ବୋଲି ମାନିବ, ଭିତରେ ଏକ କଥା ବାହାର ଏକ କଥା ଦେଖାଇବ, ପ୍ରତିଶ୍ରୁତି ଦେବାକୁ କ୍ଷଣେ ବିଳମ୍ବ ନ କରିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଇଚ୍ଛାନୁଯାୟୀ କାର୍ଯ୍ୟ କରିବ, ବାହାରେ ସ୍ୱଖ୍ୟାତି ଓ ଖୋସାମଦକୁ ଘୃଣା କରିବ, ଅସଲ ଭିତରର କଥା କେହି ନ ଜାଣନ୍ତୁ, ବାହାରେ ଦେବତା ଅବତାର ବୋଲି ଦେଖାଇବ, କିନ୍ତୁ ହୃଦୟରେ ନରକ ପ୍ରତିଷ୍ଠା କରିଥାଅ, କ୍ଷତି ନାହିଁ। ଯେଉଁ କାର୍ଯ୍ୟ କଲେ ନାମ ହେବ ଓ ଗେଜେଟର ନାଁ ଉଠିବ ତହିଁରେ ସର୍ବପ୍ରଥମ ଯୋଗ ଦେବ, ଦିବାରାତ୍ରି ଉଚ୍ଚପଦସ୍ଥଙ୍କ ଚରଣ ଓ ଅନ୍ୟାନ୍ୟ ଅଙ୍ଗମାନ ଖଞ୍ଜ ଖାଞ୍ଜ ଉଣ୍ଡି ମର୍ଦ୍ଦନ କରିବ, ନିଚପଦସ୍ଥ ଚୁଟି ଧରି ସର୍ବଦା ପଦାଘାତ କରିବ। ଏହିଠାରେ ରମ୍ୟ ରଚନା ବାଇମହାନ୍ତି ପାଞ୍ଜି ପ୍ରଥମ ବିଡ଼ାର ପରିସମାପ୍ତି ଘଟିଛି। ଏଠାରେ ପ୍ରାବନ୍ଧିକ ଆଜିର ବ୍ୟବହାର ଜୀବନଶୈଳୀ ବିଚାରବୋଧକୁ ହାସ୍ୟ ବ୍ୟଙ୍ଗଶୈଳୀରେ ପ୍ରକାଶ କରିଛନ୍ତି, ମଣିଷର ନୈତିକ ସ୍ଖଳନକୁ ଦର୍ଶାଇବାକୁ ସତତ ପ୍ରୟାସୀ ହୋଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।